ବାଲେଶ୍ୱର ଜିଲ୍ଲା ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନୀଳଗିରି ପୋଲିସ ମାଡ଼ ମାରି ଗିରଫ କରିବା ଓ ଗଡ଼ରେ ବେଡ଼ି ପକାଇବା ଘଟଣାକୁ ନେଇ ଆଜି ଚାରି ଛକ ପ୍ରେସ୍ କ୍ଲବର ସାମ୍ବାଦିକମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି ନୀଳଗିରି ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକମାନେ ଏକ ଦାବିପତ୍ର ନିମାପଡ଼ା ଥାନା ନିରୀକ୍ଷକ ଶଙ୍କର୍ଷଣ ଦଳେଇଙ୍କୁ ପ୍ରଦାନ କରିଛନ୍ତି ପ୍ରେସ୍ କ୍ଲବ ସମ୍ପାଦକ ବସନ୍ତ ଦାସଙ୍କ ନେତୃତ୍ୱରେ ସଭାପତି ପ୍ରଫୁଲ୍ଲ କର ପ୍ରଫୁଲ୍ଲ ସାହୁ ଶିଶିର ସ୍ୱାଇଁ କାବୁ ସାହୁ ବିଜୟ ବେହେରା ବିନୋଦ ପ୍ରଧାନ ବସନ୍ତ ମଲ୍ଲ ସନ୍ତୋଷ ଦାସ ସମାଜ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସୌମ୍ୟରଞ୍ଜନ ତ୍ରିପାଠୀ ପ୍ରମୁଖ ଥାନା ନିରୀକ୍ଷକଙ୍କୁ ଭେଟି ଘଟଣାରେ ସମ୍ପୃକ୍ତ ଥାନାରେ କର୍ମଚାରୀଙ୍କ ମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ ଉତ୍କଳ ଖବର